କିନ୍ତୁ ଆଖୁ ଖାଇବାରେ ମଜା ଅଛି ନା ନାଇଁ? ଆଖୁ ଖାଅ ମଜା ନିଅ। ତମ ଭଦ୍ରକରେ ମିଳେ ଆଖୁ? ଆମ ପଟରେ ଆଖୁ ଗୁରା ଦେଖିବୁ ମାନେ ଚାଖେଡ଼େ ଚାଖେଡ଼େ ତା ଯେଉଁ ଗଣ୍ଠି ଗୁରା ନାହିଁ ନା ଚାଖେଡ଼େ ଚାଖେଡ଼େ ଥିବ। ଏଠି ତା ପାଖରେ ପାଖରେ ଛଡେଇକି ଦବ ଏମିତି ପିସ୍ ପିସ୍ କରିକି ଦବ। ତାହେଲେ ଆଖୁର ମଜା ନେଇନ ଆଉ ସେଇଥିପାଇଁ ମାନେ ଆଖୁର ମଜା ସେଥିପାଇଁ ନେଇନ। ଡର ଲାଗେ ତା ପାତ। କିନ୍ତୁ ସେମିତି ଖାଆନ୍ତି ଆଖୁ ସବୁ? ଆଖୁ ଖାଇବ ଗୋଟେ ପିଲା ଆଙ୍କର ଏଠି ପୁଙ୍ଗଲରେ ସବୁ ଏମିତି ଆଖୁ ଚୋବେଇବେ। ହଁ ଏଇଥର ବାଟକୁ ଆସିଛି ପିଲା ଆଖୁ ଖାଇବାର ମଜା ଭାଇ। ଗୋଡ଼ ହାତ ଲଗେଇ ଟାଣୁନ। ଭାଙ୍ଗେନି ଖା। ଏଇନା 5-6 ଦିନ ନା ଖାଲି ଆଖୁ ମିଳେ ଯେତେ ଖାଉଛୁ ଖା ମନ ଶାନ୍ତି କରିଦେ। କହୁଥିଲୁ ନା ଆଖୁ ଖାଇବୁ ବୋଲି ଏଇନା 5-6 ଦିନ ଏଇନା ଆଖୁ ଖାଲି ମିଳିବ ଖାଇଯା। ଯିବୁ ସେ ବଡ଼ ବଜାରକୁ ଯିବୁ। ଆଖୁ ଖାଇବାର ଅଲଗା ମଜା। ତାମିଲନାଡୁ ଆଖୁ କେମିତି ଲାଗୁଛି? କେମିତି ଲାଗୁଛି ନା ଏମିତିଆ? ଭଲ ଲାଗୁଛି। ଆବେ ଏଇଟା ଖାଇସାରେ ଉପରଟା ଖାଇସାରେ ତାର ଏଟା ମନକୁ ଛଡ଼େଇବୁନୁ। କ'ଣ ଜଙ୍ଗଲରୁ କେଉଁଠି ଅଛି ଏଇଟା? କ'ଣ ଦେଖିଆ କ'ଣ ନାଲି ନାଲି କ'ଣ ରକ୍ତ କି? ତୁ ଚୋବେଇଲେ କ'ଣ ନାଲି ନାଲି ହେଲା ନା ସେ କହିନି। ଖାବେ ଦାନ୍ତ ଦାନ୍ତରେ ବଢ଼ିଆ ଛାଡ଼ିବ ଖା। ଦାନ୍ତକୁ ମଜବୁତ କର ଏପଟେ ସେପଟେ ଚୋବେଇକି। କ'ଣ ପାଗଳ କରୁଛି କିନ୍ତୁ ଖାବେ ହାତ କଟିଯିବ। କୁଟି ହେଇଗଲା। ଗଛ ନେଇକି ସବୁ ଯାଉଛନ୍ତି ନା? ଗଛ ନେଇକି କ'ଣ ପୂଜା କରେ? ସେଇଟା ମୁଁ ତ ଜାଣିନି। ଗଛ ନେଇକି ବସି ଖାଆନ୍ତି ଆଉ ବାନ୍ଧନ୍ତି ଯାଇକି ଆଉ। ଖାଇ ଶିଖିନା ଦାନ୍ତରୁ ରକ୍ତ ବାହାରିବନି ନା? ଖେଞ୍ଚି ହଉଛି ତୁ ଖାଇ ଶିଖିଛୁ ନା? ତମେ ଖାଉନ ମୁଁ ଟିକେ ଦେଖେ। କ'ଣ ମୁଁ ଖାଇବି? ତମେ ଖାଇକି ଟିକେ ଦେଖେଇଲେ ମୁଁ ଖାଇବି। ଦିଅ ନା ସେଇଟା। କୋଉଟା? ଦଉନା। କୋଉଟା ନା ନେଇ ଯାଉନ ଆସିକି।